ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ଚକି ରେସିପି। ଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ ଆଉ ଇଏ ଦେଖିପାରିବେ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏଠି କିଛି ଧଣିଆ ପତ୍ର ନେଇଯିବା। ଧଣିଆ ପତ୍ର ନେଇକି ମୁଁ ଏଠି ଭଲକି ତାକୁ ବାଛି ନେଇଛି ଆଉ ନାଡ଼ ସହ ମୁଁ ମାନେ ଡେମ୍ଫ ସହ ମୁଁ ସବୁ ପତ୍ରକୁ ନେଇଛି। ଡେମ୍ଫ କାଢ଼ିବା କିଛି ବି ଦରକାର ନାହିଁ। ଡେମ୍ଫ ପତ୍ର ଆମେ ଉଭୟକୁ ନେଇଯିବା ଆଉ ଫ୍ରେଶ୍ ପାଣିରେ ଭଲକି ତାକୁ ହାଲକା ହାଲକା ପ୍ରେସ୍ କରିକି ହେଉଛି ଆମେ ତାକୁ ଭଲକି ଆମେ ଧୋଇ ନେବା, କାହିଁକିନା ଆମର ଯେଉଁ ସେଥିରେ ମାଟି କି ବାଲି ଲାଗିଥିବ, ଭଲ ପାଣିରେ ଧୋଇବା ଦ୍ୱାରା ପରିଷ୍କାର ହେଇଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଠି ପତ୍ରକୁ ସବୁ ଧୋଇକି ବାହାର କରି ନେଇଛି ପାଣିରୁ। ପାଣି ଏଠି ଜମା ବି ରଖିବାନି, ଭଲକି ନିଗାଡ଼ିକି ପାଣିକୁ ନେଇଯିବା। ଆଉ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ତାକୁ ସବୁକୁ ଆମେ ଦେଇଦେବା। ଦେଇ ସାରିଲା ପରେ ଆମେ ସେଥିରେ ଦେଇଦେବା କୁଟା ଖଟା। ମୁଁ ଏଠି କୁଟା ଖଟା ବୋଧେ 50 ଗ୍ରାମ ଭଳିଆ ଦେଇଛି। ଆଉ ସେଥିରେ ଦେଇଛି ରାଗ ପାଇଁ 3ଟା ଶୁଖିଲା ଲଙ୍କା ଆଉ 1.5 ଚାମଚ ଗୋଟା ଜିରା। ଜିରା ଟିକେ ଆମେ ଅଧିକା ଦେବା ଆଉ ଏଠି ଲୁଣ ମଧ୍ୟ ଟିକେ ଅଧିକ ଦେବା, କାହିଁକିନା ଇଏ ବହୁତ ଦିନ ପର୍ଯ୍ୟନ୍ତ ଆମର ଷ୍ଟୋର ହେଇକି ରହିବାର ଅଛି। ଆଉ ଆମେ ଏଥିରେ ଦେଇଦେବା ହେଉଛି ହେଙ୍ଗୁ, 2-3 ପିଞ୍ଚ ଦେଇଦେବା ହେଙ୍ଗୁ ଆଉ ହାଫ୍ ଚାମଚ ଆମେ ଦେଇଦେବା ଜୁଆଣି। ଆଉ ହେଉଛି ତା ସହିତ ଆମେ ଦେଇଦେବା ଗୁଡ଼। ହେଉଛି ମୁଁ ଏଠି 25 ଗ୍ରାମ ଦେଇଛି। 50 ଗ୍ରାମ ଖଟା ସହିତ 25 ଗ୍ରାମ, ମାନେ ଖଟା ମିଠା ଉଭୟ ଯେମିତି ଠିକଠାକ ରହିବ ସେଇ ଅନୁପାତରେ ମୁଁ ଏଠି ଦେଇଛି। ଆଉ ବିନା ପାଣିରେ ତାକୁ ଗ୍ରାଇଣ୍ଡିଂ କରିକି ହେଉଛି ମୁଁ ନେଇ ଆସିଛି। ଦେଖନ୍ତୁ, ଗ୍ରାଇଣ୍ଡିଂ କରିକି ଆଣି ସାରିଲା ପରେ ଏଥର ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର କରିନେବା। ଆଉ ଆକୁ ବି ଏମିତି ଆପଣ ଯଦି ରଖିକି ମାନେ ଚକି ବନେଇକି ନ ଖାଇବା ଚାହିଁବେ, ତାହେଲେ ଏମିତି ମଧ୍ୟ ପଖାଳ ସହିତ, ଗରମ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଇଏ ବି ଭଲ ଲାଗିବ। କିନ୍ତୁ ଆମେ ତାକୁ ଯଦି ଟିକେ ଆଉ ଟିକେ ହେଉଛି ପୁରାତନ ଢଙ୍ଗକୁ ଯିବା, ତାହେଲେ ଆମେ ଗୋଟେ କଦଳୀ ପତ୍ର ନେଇଯିବା, ସେଥିରେ କିଛି ସୋରିଷ ତେଲ ଦେଇଦେବା ଆଉ ସୋରିଷ ତେଲ ଦେଇ ତାକୁ ଭଲକି ପ୍ରେସ୍ କରିନେବା। ପ୍ରେସ୍ କରିକି ଆମେ ଯେଉଁ ବାଟିକି ରଖିଥିଲେ ତାକୁ ଆମେ ହେଉଛି କ'ଣ କରିବା ନା ବରା ସେପ୍ ଦେଇ ଦେଇକି ଆମେ କଦଳୀ ପତ୍ରରେ ତାକୁ ଭଲକି ହେଉଛି ତାକୁ ବରା ସେପ୍ ଦେଇକି ଆମେ ତାକୁ ଖରାରେ ଭଲକି 2-3 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠି ମାନେ ବରା ସେପ୍ ଦେଇ ଦେଉଛି ବିନା ପାଣିରେ, କେବଳ ସେଇ ତେଲ ହାତ ହେଇଥିଲି ଯେଉଁ ସେଇ ତେଲ ହାତରେ ଏମିତି ବରା ସେପ୍ ଦେଇଦେବା। ଯେଉଁମାନଙ୍କର 40-50 ବର୍ଷ ମାନେ ପୁରାତନ ମା ମାଉସୀ ମାନେ ଥିବେ, ନିଶ୍ଚିତ ଭାବେ ଏ ରେସିପି ପ୍ରସ୍ତୁତ କରିକି ନିଶ୍ଚିତ ଭାବେ ଘରେ ଖାଇଥିବେ। ଆପଣମାନେ ନିଶ୍ଚିତ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଇଏ ଏକଦମ ପୁରା ବର୍ଷ ବର୍ଷ ରହିବ, କିଛି ବି ଖରାପ ହେବନି, କାହିଁକିନା ୟା ସହିତ ଗୁଡ଼ ପଡ଼ିଛି, ହିଙ୍ଗୁ ପଡ଼ିଛି ଆଉ ଜୁଆଣି ମଧ୍ୟ ପଡ଼ିଛି। ପେଟ ବି କିଛି ଖରାପ ହେବ ନାହିଁ, ଗ୍ୟାସ୍ ବି ହେବ ନାହିଁ। ଆପଣ ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଇଏ 2-3 ଦିନ ପୁରା ଏକଦମ ପୁରା ଖରାରେ ଭଲକି ଶୁଖିଯିବ ଆଉ ଶୁଖିଗଲା ପରେ ଆମେ ତାକୁ ହେଉଛି ଷ୍ଟୋର କରିକି ରଖିପାରିବା। ଦେଖନ୍ତୁ, ମୁଁ ଏଠି ଖରାରେ ଶୁଖେଇ ଦେଉଛି। 3 ଦିନ ପରେ ମୁଁ ଏଠି ମାନେ ପତ୍ରରୁ ବାହାର କରିକି ନେଇ ଆସିଛି ଆଉ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏକଦମ ପୁରା ଇଏ ଶୁଖି ଯାଇଛି। ଆକୁ ଏମିତି ମାନେ ପ୍ଲେଟ୍ରେ ଲୁଣ, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ରସୁଣ ସହିତ ଚକଟିକି ପଖାଳ ସହିତ, ଗରମ ସହିତ ଖାଇପାରିବେ। ଆଉ ଏମିତି ମଧ୍ୟ ଶୁଖିଲା ଖାଲି ପାଟିରେ ମଧ୍ୟ ଖାଇପାରିବେ। ଇଏ ବହୁତ ସୁନ୍ଦର, ପାଟିକୁ ଏକଦମ ଚଟପଟା ଟେଷ୍ଟି ଲାଗିବ। ରହୁଛି, ବାଏ, ଜୟ ଜଗନ୍ନାଥ।